ହଁ ଭାଇ ଆ 2000 ଲୋକ ବାହାଘର ଭୋଜି ଖାଇଲା ଭଳିଆ ଜିନିଷ ଯିବ ଯୋଗେଇ ପାରିବ ତ? ସବୁ ଅଛି ଆଜ୍ଞା, ସବୁ ଅଛି। ତାହେଲେ ଲିଷ୍ଟ କର ବାସୁମତୀ ଚାଉଳ ଅଛି ତ? ଅଛି ଆଜ୍ଞା, ଭଲ ଅଛି ପୁରା 1 ନମ୍ବରଟା ଆଜ୍ଞା। ତାହେଲେ ଗଲେ କହ ଆଉ 5 କୁଇଣ୍ଟାଲ ଖଣ୍ଡେ ଲେଖ। ବାସୁମତୀ ଚାଉଳ 5 କୁଇଣ୍ଟାଲ ଆଜ୍ଞା। ଆଉ ଡାଲି 2 ବସ୍ତା ଦେଇଦବ। ଡାଲି 2 ବସ୍ତା। ଏଭଳିଆ ସବୁ ଜିନିଷ ଯିବ ଏବେ ନେବେନି ଆଜ୍ଞା? ନା ସିଏ ଯିବ ଫେବୃଆରୀ 30 କୁ। ଆଉ ବାସୁମତୀ ଚାଉଳ ତମର ଭଲ ପଡିବ ନ ପଡିବ ହେଲା ମତେ କିଲୋ ଖଣ୍ଡେ ଚାଉଳ ଦିଅ ହେଲା ମୁଁ ଘରେ ନେଇକି ଟେଷ୍ଟ କରିକି ଆଣିବି। ଯଦି ଭଲ ନ ପଡିବ ଚେଞ୍ଜ କରିଦେବ ନିଅନ୍ତୁ ଆଜ୍ଞା ଆପଣଙ୍କର ବାସୁମତୀ ଚାଉଳ। ଆଉ ଯାଉଛି ଭାଇ ଆଜ୍ଞା ପଇସାଟା ଦେଲେନି ଆଜ୍ଞା। ପଇସା ତମ ଚାଉଳ ଧର ଆଗ ଦୋକାନ ଆମେ ଦେଖିଲୁ ନା କଣ? ଆଉ 1,00,000 ଟଙ୍କାର ବାହାଘରରେ ସଉଦା ନବୁ କିଲେ ଚାଉଳ ନେଇକି ଆମେ ପଳଉଛୁ କୁଆଡେ? ଘର ତ ଏଠି ଦେଖୁଛ। ନା ଲୋକ ଭାଇ ବହେ ଦୋକାନ ମୁଁ ଦେଖିଲିଣି। ମୁଁ କଣ ମାଗିଲି ଆଜ୍ଞା ଆପଣଙ୍କୁ? ପଇସା ମାଗିଲି ଡାକିଲି ଆଜ୍ଞା। ଡାକିଲ ଆଉ ମୋ କାନ କଣ ଶୁଭୁନି? ନିଅନ୍ତୁ ଆଜ୍ଞା କିଛି କହିବନି ନା।